ଆନ୍ଦୋଳନକୁ ତୀବ୍ର ରୂପ କରାଯାଉଛି ଏବଂ ଦେଖିପାରୁଛନ୍ତି ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଗଲାଣି ଆନ୍ଦୋଳନ ଏବଂ ଯେଉଁ 12ଟି ରାଜନୈତିକ ଦଳ ଆଜି ଏଥିରେ ଯୋଗ ଦେଉଛନ୍ତି ରାଜଭବନ ସମ୍ମୁଖରେ ଏହି ଧାରଣଟି କରାଯାଉଛି ଏବଂ ଆରମ୍ଭ ହୋଇଗଲାଣି ଯେଉଁ ପ୍ରତିବାଦ ମଧ୍ୟ ଆରମ୍ଭ ହୋଇଗଲାଣି ସିପିଆଇ ବିଜେଡି ପକ୍ଷରୁ କଂଗ୍ରେସ ପକ୍ଷରୁ ସମାଜବାଦୀ ପାର୍ଟି ଏବଂ ଯଦି ଦେଖାଯିବ ତେବେ ସମତା କ୍ରାନ୍ତି ଦଳ ସମୃଦ୍ଧ ଓଡ଼ିଶା ଉତ୍କଳ ଭାରତ ସମସ୍ତେ ଏହି ମହାନଦୀ ବଞ୍ଚା ଆନ୍ଦୋଳନକୁ ସମର୍ଥନ ଜଣାଇ ଏଥିରେ ଯୋଗ ଦେଇଛନ୍ତି ଆଜି 12ଟି ରାଜନୈତିକ ଦଳ ଏକାଠି ହୋଇଛନ୍ତି ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାରେ ପଡ଼ିବ ଏବଂ ଦିଲ୍ଲୀରେ ପଡ଼ିବ ମଧ୍ୟ ମହାନଦୀ ଟ୍ରିବ୍ୟୁନାଲ ଗଠନ କର ଏବଂ ଟ୍ରିବ୍ୟୁନାଲ ଗଠନ ହେଲା ଏବଂ ତା'ର ରାୟ ପ୍ରକାଶ ପାଇବା ପର୍ଯ୍ୟନ୍ତ କୌଣସି ପ୍ରକଳ୍ପ ଚାଲୁ ନ ରହୁ ଛତିଶଗଡ଼ରେ ଏଇ ଦୁଇଟା ସର୍ବତ ଭାବେ ଓଡ଼ିଶାର ସବୁ ଶ୍ରେଣୀର ଜନସାଧାରଣଙ୍କର ପ୍ରତିନିଧି ଏଠି ଅଛନ୍ତି କେବଳ ଗୋଟିଏ ଦଳର ପ୍ରତିନିଧି ଏଠି ନାହାନ୍ତି ଏଥିରୁ ପ୍ରମାଣିତ ହେଉଛି କିଏ ଓଡ଼ିଶା ପାଇଁ କିଏ ଓଡ଼ିଶାବାସୀଙ୍କ ପାଇଁ କିଏ ଓଡ଼ିଶାର ପାଣି ପବନ ପାଇଁ କିଏ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ କିଏ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ବିଜେପି ବ୍ୟତୀତ ଆଉ ସମସ୍ତ ରାଜନୈତିକ ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ହୋଇଛନ୍ତି ମୁଁ ତେଣୁ ସବୁ ଦଳର ପ୍ରତିନିଧି ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଦୁର୍ଭାଗ୍ୟ ଯେ କେନ୍ଦ୍ର ସରକାର ଧାରାବାହିକ ଭାବରେ ଓଡ଼ିଶା ପ୍ରତି ଅବିଚାର କରିଚାଲିଛି ଯିଏ ସହଯୋଗୀ ସଂଘୀୟ ବ୍ୟବସ୍ଥାର କଥା କହୁଥିଲେ ଆଜି କିନ୍ତୁ ଠିକ୍ ବିପରୀତ କାର୍ଯ୍ୟ କରିଛନ୍ତି ଗୋଟେ ରାଜନୈତିକ ଦଳ ଯେତେବେଳେ ଯିବ ନିଶ୍ଚିତ ସେଭଳି କିଏ ଡାକିବାର ମାନେ ଅଧିକୃତ ପ୍ରାଧିକୃତ ବ୍ୟକ୍ତି ଡାକିଲେ ଆମେ ଯିବୁ ବିରୋଧୀ ଦଳ ନେତା ଯେତେବେଳେ ବିଧାନସଭାର ଡାକିଥିଲେ ସେତେବେଳେ କାହିଁକି ଶାସକ ଦଳ ଯାଇନଥିଲେ ଏ ପ୍ରଶ୍ନ ଆମେ ତାଙ୍କୁ ପଚାରୁଛୁ ତା ଉତ୍ତର ସ୍ପଷ୍ଟ କରିବା ଦରକାର ବିଜେଡି କଂଗ୍ରେସ ସମାଜବାଦୀ ପାର୍ଟି ସିପିଆଇ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ 13ଟି ରାଜନୈତିକ ଦଳ ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କ ଗୋଟିଏ ଦାବି ରହିଛି କେନ୍ଦ୍ର ସରକାର ତୁରନ୍ତ ତୃଣମୂଳ ଟ୍ରିବ୍ୟୁନାଲ ଗଠନ କରନ୍ତୁ ଏବଂ ଟ୍ରିବ୍ୟୁନାଲ ଗଠନ ହୋଇସାରିବା ପରେ ଯେଉଁ ସମୟ ପର୍ଯ୍ୟନ୍ତ ରାୟ ପ୍ରକାଶ ହୋଇନି ସେ ପର୍ଯ୍ୟନ୍ତ ଛତିଶଗଡ଼ରେ ଯେଉଁ ନିର୍ମାଣ ମଧ୍ୟ କରାଯାଉଛି ତାକୁ ମଧ୍ୟ ବନ୍ଦ କରାଯାଉ ଏହାକୁ ନେଇକି ଆଜି ରାଜ୍ୟପାଳଙ୍କୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରପତ୍ର ଦିଆଯାଇଛି ଏବଂ 2ଟି ଦାବି ମଧ୍ୟ ଉପସ୍ଥାପନ କରାଯାଇଛି ଚଳିତ ବର୍ଷ ଚାଷୀମାନଙ୍କ ପାଇଁ ଏକ ଅଭିଶାପର ବିଷୟ ପାଲଟିଛି କାରଣ ପ୍ରଥମେ ଚକଡ଼ା ପକ ଏବଂ ପରେ ଅଦିନିଆ ବର୍ଷା ସେମାନଙ୍କର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି ଏବଂ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଆସନ୍ତା 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଅଦିନିଆ ବର୍ଷା ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ ପ୍ରଥମେ ଚକଡ଼ା ପକ ଆତଙ୍କ ପରେ ଲଘୁଚାପ ପର୍ଯ୍ୟନ୍ତ ଅଦିନିଆ ବର୍ଷା ଓ ପୁଣି ଆଉ ଏକ ବର୍ଷାର ସୂଚନା ଆସନ୍ତା 7 ତାରିଖରୁ ଲଘୁଚାପ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିବା ପରେ ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ମଧ୍ୟରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି ଅଦ୍ୟାବଧି ଜିଲ୍ଲାରେ 50% ଧାନ କଟାଯାଇ ନାହିଁ ଗତ ଅଦିନିଆ ବର୍ଷାରେ ଜିଲ୍ଲାର ସମସ୍ତ 22ଟି ଯାକ ବ୍ଲକରେ ବ୍ୟାପକ ଫସଲହାନି ଘଟିଥିଲା ପୁଣି ବର୍ଷା ହେଲେ ଗତ ବର୍ଷାରେ ବତି ଯାଇଥିବା ସମସ୍ତ ଫସଲ ହାନି ଘଟିବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି ବର୍ଷା ନେଇ ସୂଚନା ପାଇବା ପରେ ଚାଷୀ ଏବେ ଲାଗିପଡ଼ିଛି ଧାନ କାଟି ସୁରକ୍ଷିତ ସ୍ଥାନରେ ରଖିବା କାର୍ଯ୍ୟରେ ଜିଲ୍ଲାର ରଙ୍ଗେଲୁଣ୍ଡା ଦିଗପଣ୍ଡି ସାନକ୍ଷମୁଣ୍ଡି ଆଦି ବିଭିନ୍ନ ବ୍ଲକରେ ଚାଷୀମାନେ ଧାନ କାଟି ସୁରକ୍ଷିତ ସ୍ଥାନକୁ ନେଇ ରଖୁଥିବା ଦେଖିବାକୁ ମିଳିଛି ରଣ କରଜ କରି ଫସଲ ଉଠିଆ କରିଥିବା ବେଳେ ଧାନ ପାଚିବା ସମୟରେ ବର୍ଷା ଚାଷୀର ଚିନ୍ତାକୁ ଏବେ ଦ୍ୱିଗୁଣିତ କରିଛି ଆଗାମୀ 7 ତାରିଖରେ ହେବାକୁ ଥିବା ବର୍ଷା ପାଇଁ ଜିଲ୍ଲା ପ୍ରଶାସନ କୃଷି ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି କୃଷି ବିଭାଗର କର୍ମଚାରୀମାନେ କ୍ଷେତ୍ର ପରିଦର୍ଶନ କରି ତୁରନ୍ତ ନିଜ ନିଜ ଧାନ କାଟି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଚାଷୀଙ୍କୁ କରାଯାଉଛି ପରାମର୍ଶ ଏହାଛଡ଼ା 3 ଦିନ ଧରି ବର୍ଷା ହେବାର ସମ୍ଭାବନା ଥିବାରୁ ଯେଉଁ ଯେଉଁ ସ୍ଥାନରେ ଧାନ କଟାଯାଇ ନାହିଁ ସେସବୁ ସ୍ଥାନରେ ଫସଲକୁ ଗଜା ହେବାରୁ ରକ୍ଷା କରିବା ପାଇଁ ଲୁଣ ପାଣି ସ୍ପ୍ରେ ପାଇଁ ଚାଷୀଙ୍କୁ ଅବଗତ କରାଯାଉଥିବା ଗଞ୍ଜାମ କୃଷି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଏବେ ଅଛି ନଷ୍ଟ ହେଇକିରି ସେମିତି ଆଗ ଥିଲା ଆଉ ଏବେ ବର୍ଷାଟା ଶୁଣିକିରି ଆଉ ଥରେ ସବୁଜ କଞ୍ଚା ଆଗ କାଟିକିରି ବିଲଡ୍ରାକା ହେଉଛି ଆଉ ଏବେ କେଉଁଠି ରଖିବାକୁ ବୋଧ ବହି ନାହିଁ ସବୁ କାଦ୍ରାକା ସେମିତି କିଣିକି ନେଇକିରି ଅଛି ଯେ ଯେତେ ଶୀଘ୍ର ପାରିବେ ପାଚିଲା ଫସଲକୁ ଅମଳ କରି କୌଣସି ଜାଗାରେ ସାଇତି ତାକୁ ଘୋଡ଼ାଇ ରଖିବେ ଯେଉଁ ଜମିରେ ଫସଲ କଟାଇକି ଥୁଆ ହେଇଛି ଶୀଘ୍ର ତାକୁ ଖଳାକୁ ବହି ଆଣି ତାକୁ ଥଇଥାନ କରିବେ ମଣ୍ଡିରେ ଥିବା ଫସଲ ତାକୁ ବି ରକ୍ଷା କରିବେ ବର୍ତ୍ତମାନ ଚାଷୀମାନେ କେବଳ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ କେବେ ସେମାନଙ୍କୁ ସରକାରୀ ସହାୟତା ମିଳୁଛି ଏବଂ ସେମାନଙ୍କ ସ୍ଥିତି କେବେ ସୁଧାରୁଛି ଏବେ ତାହାକୁ ହିଁ ଅପେକ୍ଷା କଟକ ଶିଶୁ ଭବନରେ ନୟାଗଡ଼ ଅଞ୍ଚଳର ଯୋଡ଼ାପିଟି ଶିଶୁର ଚିକିତ୍ସା ଆଇସିୟୁରେ ଚାଲିଛି ତେବେ ପିଲା 2ଟିଙ୍କର ଅବସ୍ଥା ଜଟିଳ ରହିଛି
ତେବେ ରିପୋର୍ଟ ଆସିବା ପରେ ନିଶ୍ଚିତ ଭାବରେ ଡାକ୍ତରଙ୍କର ଏବଂ ପରିବାର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ରିପୋର୍ଟ ଯାହା କହୁଛି, ଗୋଟିଏ ହୃଦୟ ଏବଂ ଗୋଟିଏ ଯକୃତ ଉପରେ ନିର୍ଭର କରି ଦୁଇଟି ପିଲା ବଞ୍ଚିଛନ୍ତି, ଅର୍ଥାତ୍ ସେମାନଙ୍କର ଗୋଟିଏ ହୃଦୟ ଏବଂ ଗୋଟିଏ ଯକୃତ ରହିଛି। ଡାକ୍ତରଙ୍କର କହିବା କଥା ହେଉଛି, ଯେଉଁ ସ୍ଥାନରେ ହୃଦୟ ରହିଛି ତାହା ଏଭଳି ଏକ ସ୍ଥାନ ଯାହାକୁ ଅସ୍ତ୍ରୋପଚାର କରିବା ବାସ୍ତବିକ କଷ୍ଟକର ଏବଂ ଏହା ଏଥିରେ ସଫଳତାର ହାର ମଧ୍ୟ କମ୍। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଅସ୍ତ୍ରୋପଚାର କଥା ଆଦୌ ଚିନ୍ତା କରିନାହାନ୍ତି। ପିଲା ଦୁଇଟି ଯେହେତୁ ଠିକ୍ ଭାବରେ ନିଶ୍ୱାସ ନେଇପାରୁନାହାନ୍ତି ଏବଂ ଯନ୍ତ୍ରାଂଶ ସାହାଯ୍ୟରେ ସେମାନଙ୍କୁ ଖାଇବାକୁ ଦିଆଯାଉଛି ଏବଂ ସ୍ୱାଭାବିକ କ୍ରିୟା ସେମାନଙ୍କର ନାହିଁ, ତେଣୁ ପ୍ରଥମେ ସମୟ ସେମାନେ ଗଡ଼େଇବାକୁ ଚାହୁଁଛନ୍ତି, ଅର୍ଥାତ୍ ଚିକିତ୍ସା ପଦ୍ଧତିରେ ଟିକେ ସୁଧାର ଆଣିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ପିଲା ଦୁଇଟି ଟିକେ ସୁସ୍ଥ ହେବେ। ଡିଫିକଲ୍ଟ କେସ୍, ସିଙ୍ଗଲ୍ ହାର୍ଟ, ହାର୍ଟ ଇଜ୍ ୱାନ୍ କମନ୍ ହାର୍ଟ ଫର୍ ବୋଥ୍ ଦ ବେବିଜ୍। ଗୋଟେ ପିଲା ପାଇଁ ବୋଲି ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେଟାକ ରେଜଲ୍ଟ ଆଉଟକମ୍ ବହୁତ ପୁଅର ହେଇଛି, ଆଉଟକମ୍ ଭଲ ହୁଏନି। ତେଣୁ ଚେଷ୍ଟା କରାଯିବା ଉଚିତ କିଛି ଦିନ ଗଡ଼େଇବା ପାଇଁ, 3 ମାସରୁ 6 ମାସ। ବର୍ତ୍ତମାନ ଯେମିତି ପେସେଣ୍ଟ ଅଛି, ଟ୍ରାନ୍ସଫର୍ କେଉଁଠି କରିବା କଣ୍ଡିସନରେ ନାହିଁ। ସେପଟେ ବାରମ୍ବାର ପିଲାଙ୍କୁ ଇଆଡ଼େ ସିଆଡ଼େ ପରୀକ୍ଷାକୁ ନେଲେ ବିଭିନ୍ନ ତାଙ୍କ ଉପରେ ଚାପ ପଡ଼ୁଛି ବୋଲି ସେ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ଦେଖି ଚାହିଁ ସେମାନେ ଚିକିତ୍ସା କରୁଛନ୍ତି, ଯାହାଦ୍ୱାରା ଶିଶୁ ଦୁଇଟିଙ୍କର କୌଣସି କ୍ଷତି ଯେମିତି ବର୍ତ୍ତମାନ ପରିସ୍ଥିତିରେ ନ ହେବ। ଅନ୍ୟପକ୍ଷରେ ପରିବାର ଲୋକ ଚିନ୍ତା ଏଇଥିପାଇଁ କରିଛନ୍ତି ଯେ ପିଲା ଦୁଇଟି ଭିତରୁ ଗୋଟିଏ ହାର୍ଟ ରହିଛି, ତେଣୁ ନିଶ୍ଚିତ ଭାବରେ ସେମାନେ ଚାହୁଁଛନ୍ତି ଯେ ଯେଉଁ ପରିସ୍ଥିତିରେ ହେଉ ବରଂ ଡାକ୍ତରମାନେ ସେମାନଙ୍କର ଭଲ ଚିକିତ୍ସା କରିବେ ଏବଂ ପିଲାଙ୍କୁ ସୁସ୍ଥ କରିବେ। ସ୍ୱାସ୍ଥ୍ୟ ଅବସ୍ଥା ଜଣକ ବି ଭଲ ଅଛି, ଆଗ ଅପେକ୍ଷା ଦୁଇଟା ଜଣ ଭଲ ଅଛି, ସେମିତି ତ କିଛି ଅସୁବିଧା ନାହିଁ। ସରକାରୀ ସହାୟତା ବି ଠିକ୍ଠାକ୍ ମିଳୁଛି, ଡାକ୍ତର କହୁଛନ୍ତି ଯେ ସେଇଟାକୁ ଭଲ ଏଇନେ ଚେକ୍ ଚାକ୍ କରିକି ତାପରେ ଫେର ଆହୁରି ବି କ'ଣ ରିପୋର୍ଟ ଫେର ଆସିଲା ପରେ ଆଉ କିଛି ଜଣାପଡ଼ିବ, ବ୍ଲଡ୍ ଫ୍ଲଡ୍ ସବୁ ଚେକ୍ ଚାକ୍ ହେବ। ଏକଥା ମଧ୍ୟ ତାଙ୍କ ବାପା କହିଛନ୍ତି ଯେ ବର୍ତ୍ତମାନ ଡାକ୍ତରମାନଙ୍କର ସେବା ଆଉ ଭଗବାନଙ୍କର ସାହା ତାଙ୍କର ଶେଷ ଭରସା, ଯାହା ହେବ ଭଲ ହେବ। କାଳ ହେଲା ମାଂସ ହାଡ଼, ମାଂସ ହାଡ଼ ଗିଳି ଚିତାର ପ୍ରାଣ ଗଲା। ପୋଷ୍ଟମର୍ଟମ୍ ପରେ ଏ ତଥ୍ୟ ଜଣାପଡ଼ିଛି, ମାଂସ ହାଡ଼ ଗିଳି ଥିବାରୁ ଏହା ପାକସ୍ଥଳୀକୁ କଣା କରିଦେଇଛି। ପ୍ରାୟ ସପ୍ତାହେ ତଳେ କ୍ଷତ ହେବାରୁ ଚିତାଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତିଆରି ହୋଇପାରୁନି ନନ୍ଦନକାନନ ପ୍ରାଣୀ ଚିକିତ୍ସାଳୟର ରୋଗ ନିଦାନ କେନ୍ଦ୍ର, ଯାହା ଚିନ୍ତାର ବିଷୟ ପାଲଟିଛି। ଆଉ ଚିତାବାଘ କ୍ଷେତ୍ରରେ ହିଁ ସେୟା ଘଟିଲା ବୋଲି ସନ୍ଦେହ କରାଯାଉଛି, କାରଣ ଚିତାବାଘ ମାଂସ ଖାଇବା ପରେ ଏକ କଣ୍ଟାରେ ତା'ର ପାକସ୍ଥଳୀ କଣା ହୋଇଯାଇଥିଲା ଆଉ ଠିକ୍ ସମୟରେ ରୋଗ ଜଣାପଡ଼ିନଥିଲା, ଯାହାଫଳରେ ଚିତାବାଘର ମୃତ୍ୟୁ ଘଟିଲା ବୋଲି ସନ୍ଦେହ କରାଯାଉଛି। ପୋଷ୍ଟମର୍ଟମ୍ରୁ ଜଣାପଡ଼ିଲା ଯେ ତା'ର ପାକସ୍ଥଳୀରେ 2-3 କ୍ଷୁଦ୍ର କଣା ରହିଛି ଏବଂ ତାପରେ ଭଲରେ ଦେଖିଲା ପରେ ଜଣାପଡ଼ିଲା ଯେ କିଛି ସାର୍ପ ବୋନି ପିସେସ୍ ଠିକ୍ ତା'ର ପାକସ୍ଥଳୀ ଏବଂ ଅନ୍ତନଳୀର ଠିକ୍ ଜଏଣ୍ଟରେ ସେସବୁ ରହିଥିଲା, ଯାହାଦ୍ୱାରା କି ପେରିଟୋନାଇଟିସ୍, ଆସାଇଟିସ୍ ଏବଂ ସେପ୍ଟିସେମିଆ ଡେଭଲପ୍ କଲା ଏବଂ ତାପରେ ଆନିମଲ୍ଟି ମୃତ୍ୟୁ ହେଲା। ଯେ ତା'ର ଯେଉଁ ବୋନ୍ ଗୁଡ଼ା କିଛି ସାର୍ପ ବୋନ୍ ତା ପେଟ ଭିତରେ ରପ୍ଚର୍ କରିଦେଇଛି। 15 ବର୍ଷ ପୂର୍ବରେ ଏମିତିଆ ଗୋଟେ ଆଉ ଗୋଟେ ହେଇଥିଲା, ସୋ ଦିସ୍ ଇଜ୍ ସେକେଣ୍ଡ ଟାଇମ୍ ଏମିତିଆ ଗୋଟେ ଅନ୍ୟୁଜୁଆଲ୍ ଥିଙ୍ଗ୍ ହେଇଥିଲା, ଯାହାଫଳରେ କି ବିଜୁ ମୃତ୍ୟୁବରଣ କରିଥିଲା। ଏଇଟା ଭେରି ଭେରି ଅନ୍ୟୁଜୁଆଲ୍, ମାନେ ସେମିତି କିଛି ରିଜନ୍ ତା ପାଇଁ ନାହିଁ। ବରଗଡ଼ ଜିଲ୍ଲାରେ ପୁଣି ଜଣେ ଚାଷୀ ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣାକୁ ନେଇ ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଗତକାଲି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଷୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ ଚାଷୀ ହେଲେ ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ରାଇସଲପଦର ଗ୍ରାମର ଉମାକାନ୍ତ ସାହୁ। ଚଳିତ ବର୍ଷ ଏହି ଚାଷୀ ଜଣକ 3 ଏକର ଜମିରେ ଚାଷ କରିଥିଲେ, ଏଥିପାଇଁ ସେ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 2 ଲକ୍ଷ ଟଙ୍କା ଋଣ ଆଣିଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ମଧ୍ୟ କିଛି ଟଙ୍କା ଧାର ଆଣିଥିଲେ। ସ୍ୱଳ୍ପ ବର୍ଷା ଏବଂ ରୋଗ ପୋକ ଚାଷକୁ ଉଜାଡ଼ି ଦେଇଥିଲା, ନଷ୍ଟ ହୋଇଯାଇଥିଲା ତାଙ୍କର ସୁନାର ଫସଲ, ଏଥିପାଇଁ ଭାଙ୍ଗି ପଡ଼ିଥିଲେ ଚାଷୀ ଉମାକାନ୍ତ। କେମିତି ପରିବାର ପୋଷଣ କରିବେ, ଋଣ ଟଙ୍କା କେମିତି ପରିଶୋଧ କରିବେ, ସେ ନେଇ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଗତକାଲି ଚାଷୀ ଉମାକାନ୍ତ ପୁଣି ଜମିକୁ ଯାଇ ଫସଲ ଦେଖିଥିଲେ, ଉଜୁଡ଼ା ଫସଲ ଦେଖି ସେ ସମ୍ପୂର୍ଣ୍ଣ ଭାବେ ମାନସିକ ଭାରସାମ୍ୟ ହରାଇ କୀଟନାଶକ ଔଷଧ ପିଇଥିଲେ।
ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବଲାଙ୍ଗୀର ଜିଲ୍ଲା ଲୋହିସିଙ୍ଗା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ଡାକ୍ତର ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଥିଲେ। ଡାକ୍ତର ଦଳର ସମସ୍ତ ଚିକିତ୍ସା ସତ୍ତ୍ୱେ ଶେଷରେ ଆଖି ବୁଝିଥିଲେ ଯୁବଚାଷୀ ଉମାକାନ୍ତ। ଆଜି ଚାଷୀଙ୍କ ଶବକୁ ବ୍ୟବଚ୍ଛେଦ କରିବା ପରେ ମର ଶରୀରକୁ ରାଇସଲପଦର ଗାଁକୁ ଅଣାଯାଇଥିଲା। ଚାଷୀ ଆତ୍ମହତ୍ୟା ଖବର ପ୍ରଚାରିତ ହେଲା ପରେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶହ ଶହ ଲୋକ ସର୍ଦ୍ଧାପାଲି ଛକରେ ଚାଷୀଙ୍କ ଶବକୁ ଅଟକ ରଖି ପଦ୍ମପୁର ବଲାଙ୍ଗୀର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତା ଅବରୋଧ ଖବର ପାଇବା ପରେ ଗାଇସିଲେଟ ତହସିଲଦାର ସଦାକର କୁମାର, ବିଡିଓ ଏବଂ ଗାଇସିଲେଟ ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ମୋ ବାପା ବ୍ୟାଙ୍କରୁ ବହୁତ ଋଣ ଆଣିଥିଲେ, ସେ ସୁଝିନି ପାରିଲେ। ଆମର ଏ ଅଞ୍ଚଳରେ ମରୁଡ଼ି ବି ହେଇଗଲା, ସେ ସବୁ ଋଣ ସୁଝିନି ପାରିବା ଲାଗି ମୋ ନାନୀକେ କିଡ଼ନୀ ବେମାର ବି ହେଇଗଲା, ତାର ଲାଗି 2,00,000 ସରିଲା। ସେଥିଲାଗି ମୋର ବାପା ତାଙ୍କର ଜୀବନକେ ହରେଇ ଦେଇଛନ୍। ରଜନୀ ଛୁଆ କମେଇଥିଲୁ ବୋଲେ ପାନ କାନ ମରିଗଲା, ଚକଡ଼ା ପୋକ ଲାଗଲା, ପାତାଳ ପଟେ କହିଲୁ ସେକାଥ ଯେ ପାତାଳ ପଟ ବି ମୋଟର ଦୁଷରେ ପୁଡ଼ିଲା, ସେନୁ ତେରେ ମୋର ପୁଅ ଆତ୍ମହତ୍ୟା ନିଜେ ବିଶ୍ୱକି। ଗୋଟିଏ ପଟେ ରାଜ୍ୟ ସରକାର ଚକଡ଼ା ପୋକ ଏବଂ ମରୁଡ଼ିକୁ ନେଇ ସ୍ୱତନ୍ତ୍ର ମରୁଡ଼ି ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଚାଷୀଙ୍କ ପାଖକୁ ପହଞ୍ଚି ପାରିନାହିଁ। ଫଳରେ ଚାଷୀମାନେ ରାଜ୍ୟ ସରକାରଙ୍କ ଏହି ପ୍ୟାକେଜ ପ୍ରତି ଆସ୍ଥା ଓ ବିଶ୍ୱାସ ହରାଇ ମୃତ୍ୟୁକୁ ଏକମାତ୍ର ପନ୍ଥା ବୋଲି ଅବଲମ୍ବନ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମରୁଡ଼ି ଏବଂ ଚକଡ଼ା ପୋକ ଚାଷୀଙ୍କ ଜୀବନ ନେଇ ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଥାନା ଅନ୍ତର୍ଗତ ସୋରଡ଼ା ନିକଟରୁ 25,00,000 ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା 7 ଅଭିଯୁକ୍ତଙ୍କୁ ବିଶ୍ରା ଥାନା ପୁଲିସ୍ ଆଜି ଗିରଫ କରିଛନ୍ତି। ଗିରଫ ସମୟରେ ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା 24,35,000 ଜବତ କରାଯିବା ସହ 2 ବନ୍ଧୁକ ଓ 10 ମୋବାଇଲ୍ ଫୋନ୍ ଜବତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଥାନା ଅନ୍ତର୍ଗତ ସୋରଡ଼ା ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ପାଇଁ ସିଏମ୍ଏସ୍ ଏଜେନ୍ସିର 5 କର୍ମଚାରୀ ଗତ 1 ରାତିରେ ସୋରଡ଼ା ରାସ୍ତାରେ ଯାଉଥିବା ବେଳେ ବାଟରେ ସୋରଡ଼ା ରାସ୍ତାରେ 6 ଦୁର୍ବୃତ୍ତ 3 ବାଇକ୍ରେ ଆସି 25,00,000 ଲୁଟି ନେଇଥିବା ବିଶ୍ରା ଥାନାରେ ଅଭିଯୋଗ ହୋଇଥିଲା। ବିଶ୍ରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ଏହି ତଦନ୍ତ ସମୟରେ ସିଏମ୍ଏସ୍ ଏଜେନ୍ସିର 2 କର୍ମଚାରୀ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ପୋଲିସକୁ ସୂଚନା ମିଳିବା ପରେ ପୋଲିସ 2 କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲେ। ତେବେ ପଚରାଉଚରା କରିବା ପରେ ଏହି ଲୁଟ୍ ଘଟଣାର ପର୍ଦ୍ଦାଫାସ ହୋଇଥିଲା। ଏହି ଲୁଟ୍ ଘଟଣାରେ ବିଶ୍ରା ଥାନା ପୋଲିସ ସିଏମ୍ଏସ୍ ଏଜେନ୍ସିର 2 କର୍ମଚାରୀଙ୍କ ସହ ମୋଟ 7 ଆଜି ଗିରଫ କରିଛନ୍ତି। ଏହା ସହ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 2 ନାବାଳକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କ ନିକଟରୁ 24,35,000 ଜବତ କରାଯିବା ସହ 2 ବନ୍ଧୁକ ଓ 10 ମୋବାଇଲ୍ ଫୋନ୍ ଓ 3 ବାଇକ୍ ଜବତ କରାଯାଇଥିବା ରାଉରକେଲା ଡିଆଇଜି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୁରୁଣା ଗୋଟେ ସୋରଡ଼ା ଏଟିଏମ୍କୁ କିଛି ପଇସାଟା ସର୍ଟେଜ୍ ଥିଲା, ତାକୁ ପୂରଣ କରିବା ପାଇଁ ଯେଉଁ କଷ୍ଟୋଡ଼ିଆନ୍ ମାନେ ଆମେ ପର ଜଣାପଡ଼ିଲା, ଯେଉଁମାନେ କି ସେଦିନ ସେ ଏଟିଏମ୍ ଭ୍ୟାନ୍ରେ ବସିଥିଲେ, ସେମାନେ ନିଜେ ଏଟାକୁ କିଛି କ୍ରିମିନାଲ୍ ମାନେ ମିଶିକି ପ୍ଲାନିଂ କରିଥିଲେ କି ଯାଙ୍କର ଅଡିଟ୍ ପୂର୍ବରେ ସେ ପଇସା ପୂରଣ କରିଦେଇଥାନ୍ତି, ବାକି ପଇସା କ୍ରିମିନାଲ୍ ମାନେ ଏମାନେ ନିଜ ଭିତରେ ଭାଙ୍ଗଭଟା କରିଦେଇଥାନ୍ତି। ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ବିଶ୍ରା ଥାନା ପୋଲିସ ଆଜି ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି। ତେବେ ଏହି ଲୁଟ୍ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳେଇଙ୍କ ନାଁରେ ହତ୍ୟା ଅଭିଯୋଗ। କାକରପୁର ଅଞ୍ଚଳର ଜଣେ ଯୁବକକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ସଚେତନ ନାଗରିକ ମଞ୍ଚ। ଏନେଇ ଆଜି ଏସ୍ପିଙ୍କ ଅଫିସ୍ ଘେରାଉ କରିବା ସହିତ ଅତିରିକ୍ତ ଏସ୍ପିଙ୍କୁ ଦେଇଛନ୍ତି ଦାବିପତ୍ର। ପୁରୀ ଜିଲ୍ଲାର 2 ମନ୍ତ୍ରୀ, 5 ଟାଣୁଆ ଏମ୍ଏଲ୍ଏ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାହୁ ଛାୟା ତଳେ ଥିବା ଜ୍ୟୋତିର୍ମୟ ଦଳାଇ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଣେ ନର ହତ୍ୟାକାରୀ ହୋଇଥିବାରୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସାମ୍ବିଧାନିକ ପଦବୀରେ ବସିବାର ତାଙ୍କର ଅଧିକାର ନାହିଁ। ଯଦି 48 ଭିତରେ ପୋଲିସ ଚାଳଚଳ ନୀତି ଅବଲମ୍ବନ କରାଗଲା ତାହେଲେ ମୁଖ୍ୟମନ୍ତ୍ରୀ ଏବଂ ଡିଜିଙ୍କ ଅଫିସ ଘେରାଉ କରାଯିବ। ପୁରୀ ଡିଆର୍ଡି ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳଙ୍କ ନାଁରେ ହତ୍ୟା ଅଭିଯୋଗ। କାକଟପୁର ଅଞ୍ଚଳର ଜଣଙ୍କ ଯୁବକକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଏଥିରେ ଜ୍ୟୋତିର୍ମୟ ଦଳେଙ୍କ ହାତ ରହିଥିବା ଅଭିଯୋଗ ପୂର୍ବରୁ ମଧ୍ୟ କରାଯାଇଥିଲା ଏବଂ ଏନେଇ ମଧ୍ୟ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି।
ଏହାର ପ୍ରତିବାଦରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଫିସ୍ ଘେରାଉ କରାଯିବା ସହ ଜ୍ୟୋତିମୟୀ ଦଳେଙ୍କ ଗିରଫ ଓ ବହିଷ୍କାର ଦାବି କରିଛି ସଚେତନ ନାଗରିକ ମଞ୍ଚ। ଏହାସହ ଏକ ଦାବିପତ୍ର ମଧ୍ୟ ଏସ୍ପିଙ୍କୁ ଦେଇଛନ୍ତି। ସେପଟେ ଅତିରିକ୍ତ ଏସ୍ପି କହିଛନ୍ତି ଘଟଣା ତଦନ୍ତ ଚାଲିଛି ଓ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆଲିଗେସନ୍ ଶୁଣନ୍ତୁ, ଆଲିଗେସନ୍ ଟ୍ରୁ କିମ୍ବା ଫଲ୍ସ, ଆମେ ଗିରଫ ଯେଉଁ ଇନ୍ଭେଷ୍ଟିଗେସନ୍ ଚାଲିଛି, ଅନୁସନ୍ଧାନ ପରେ ନିଶ୍ଚିତ ଭାବେ ଗିରଫ କରାଯିବ। ଦେଖିବନି ଇନ୍ଭେଷ୍ଟିଗେସନ୍ଟା କାହିଁ ଅଛି, ଅନୁସନ୍ଧାନଟା କରିକି କରାଯିବ ନା, ଯିଏ ଆନାର କ'ଣ ଦେଇଦେବ ଟେଷ୍ଟ ହେଇଯାଇପାରିବ, କିନ୍ତୁ ଅନୁସନ୍ଧାନ କରିବ ଯଦି କରିବ ତାହେଲେ ତ ସମୟ ଯାହାର ଯାହା ପରେ ଆଖି ଦୋଷ ରହିବ ସେ ତାକୁ ସାଙ୍ଗେ ସାଙ୍ଗେ ଆନାର କରିଦେବ, ନ୍ୟାୟ ମିଳିବ କେମିତି, ଲୋକ ନ୍ୟାୟ କେମିତି ପାଇବେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳଙ୍କ ନାଁରେ ହତ୍ୟା ଅଭିଯୋଗର ତଦନ୍ତ କରୁଛି ପୋଲିସ। ତେବେ ଦେଖାଯାଉ ପୋଲିସ ବାସ୍ତବରେ ଅଭିଯୋଗକୁ ନେଇ କେତେ ସତ୍ୟତରେ ପହଞ୍ଚି ପାରୁଛି ଏବଂ କେଉଁମାନଙ୍କୁ ଗିରଫ କରିଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଆଦିବାସୀ ଯୁବକ ଲବ ମାଝୀଙ୍କ ହତ୍ୟାକାରୀକୁ ଗିରଫ ଦାବିରେ ଆଜି ଆଦିବାସୀ କଲ୍ୟାଣ ସଂଘ ତରଫରୁ ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଆଦିବାସୀମାନେ ଦୀର୍ଘ ସମୟ ଧରି ସିନାପାଲିର ବନ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିଥିଲେ, ଯାହାଫଳରେ ସିନାପାଲିର ବନ ବିଭାଗ କାର୍ଯ୍ୟାଳୟ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଗତ ନଭେମ୍ବର ମାସ 16 ତାରିଖର ଘଟଣା, ଏକ କାଠ ଚୋରି ଅଭିଯୋଗରେ ଛତିଶଗଡ଼ର ବନ ବିଭାଗ ଓ ନୂଆପଡ଼ା ଜିଲ୍ଲା ସିନାପାଲିର ବନ ବିଭାଗ ମିଳିତ ଉଦ୍ୟମରେ ସିନାପାଲି ବ୍ଲକ ତାଲାକଡ଼ ଗାଁ ଭାଂସିପଡ଼ା ଗାଁର ଆଦିବାସୀ ଯୁବକ ଲବ ମାଝୀକୁ ଗିରଫ କରି ଛତିଶଗଡ଼ର ଧରୁଆ ରେଞ୍ଜକୁ ନେଇଯାଇଥିଲେ। ସେଠାରେ ତାର ଅନ୍ୟ ଦିନ ଅର୍ଥାତ 17 ତାରିଖ ଦିନ ଆଦିବାସୀ ଯୁବକ ଲବ ମାଝୀ ନିଜ ପିନ୍ଧିଥିବା ଗାମଛାରେ ଧରୁଆ ଗୁଡ଼ି ରେଞ୍ଜରେ ଆତ୍ମହତ୍ୟା କରିଥିଲେ। ଆସିକ ସେ ଲୋକେ ଭଲା ଚାଡ଼ି ପକଡ଼ି କରି ନେଇଗଲେ ଆଜ୍ଞା, ତାର ଘରେ ନା କିଛି ଜିନିଷ ନି ବାହାରି, ନା ପଟା ନି ନା ଗଛ ନି କୋଟ ନି ବାହାରି। ଏବେ କାଣ ଚାହୁଁଛ? ଏବେ ଚାହୁଁ ତାକେ ଆମେ ବଦଲା ଆମେ ନେମୁ ଆଜ୍ଞା। ଯେନ୍ ହତ୍ୟା ମାରି ଜୀବ ହତ୍ୟା ମାରିଛ, ଇ ମନ୍କେ ଆଜି ବନ୍ଦ ଡନ୍ କରା ଦିଆଯାଉ। ତାଙ୍କର ପରିବାରର କୌଣସି ସଦସ୍ୟକେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି ବ୍ୟବସ୍ଥା କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ତୁରନ୍ତ ତାଙ୍କୁ କିଛି ଆର୍ଥିକ ସହଯୋଗ କରାଯାଉ ଏବଂ ଯେଉଁମାନେ ଇନଭଲ୍ଭ ଥିଲେ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏହି ହତ୍ୟାକାଣ୍ଡରେ, ସେମାନଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରାଯିବ। ପାଷ୍ଟେଲିନ କରି ଚାଲିଛି ତ ଲୋକାଲ ପୋଲିସ ଆଉ କିଛି କରିପାରିବନି, ତାଙ୍କର ଇନକ୍ୱାରୀ ରିପୋର୍ଟର ଯାହା ଫାଇଣ୍ଡିଂ ହେବ ତାପରେ ଅନ୍ୟ ତଦନ୍ତ କରିପାରିବ। ଏହି ଆତ୍ମହତ୍ୟା ଘଟଣାକୁ ଆଦିବାସୀ ମୃତକଙ୍କ ପରିବାର ଲୋକେ ତାହା ବନ ବିଭାଗର ମାଡ଼ରେ ଆଦିବାସୀ ଯୁବକ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଓ ବନ ବିଭାଗ କାର୍ଯ୍ୟକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରୁଛନ୍ତି। ବଢ଼ୁଛି ସ୍ମାର୍ଟ ସିଟି ଭୁବନେଶ୍ୱର, ଆଉ ସେହି ଅନୁସାରେ ବଢ଼ୁଛି ସ୍ମାର୍ଟ ସିଟି ଭୁବନେଶ୍ୱରର ପ୍ରଦୂଷଣର ମାତ୍ରା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଚେତନ ତଥ୍ୟ କହୁଛି ଭୁବନେଶ୍ୱରର ଏକାଧିକ ଅଞ୍ଚଳର ବାୟୁ ସର୍ବାଧିକ ପ୍ରଦୂଷିତ। ସେ ଭିତରେ ଅଛି ରସୁଲଗଡ଼, ନୟାପଲ୍ଲୀ ୟୁନିଟ୍ 1 ଓ ୟୁନିଟ୍ 8। ବ୍ୟାପକ ନିର୍ମାଣ କାମ ତଥା ଯାନବାହନ ସଂଖ୍ୟା ବୃଦ୍ଧି କାରଣରୁ ଏଭଳି ବାୟୁ ପ୍ରଦୂଷିତ ହେଉଛି ବୋଲି ପରିବେଶବିତ୍ଙ୍କ ମତ। ଆଗକୁ ସ୍ଥିତି ସଙ୍ଗୀନ ହେବ ବୋଲି ପରିବେଶବିତ୍ ଚେତାବନୀ ଦେଇଛନ୍ତି। ତଥ୍ୟ ଅନୁସାରେ ଭୁବନେଶ୍ୱରର ଏକାଧିକ ଅଞ୍ଚଳର ବାୟୁ ପ୍ରଦୂଷଣର ମାତ୍ରା ଅଧିକ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁସାରେ ଭୁବନେଶ୍ୱରର ଏକାଧିକ ଜନଗହଳିପୂର୍ଣ୍ଣ ଅଞ୍ଚଳର ବାୟୁ ଅଧିକ ପ୍ରଦୂଷିତ। ରସୁଲଗଡ଼, ନୟାପଲ୍ଲୀ ୟୁନିଟ୍ 1 ଓ ୟୁନିଟ୍ 8 ଭଳି ଅଞ୍ଚଳରେ ବାୟୁରେ ଧୂଳିକଣାର ପରିମାଣ ଅଧିକ। ରସୁଲଗଡ଼ରେ 107 ମାଇକ୍ରନ, ନୟାପଲ୍ଲୀରେ 104, ୟୁନିଟ୍ 8ରେ 103 ଓ ୟୁନିଟ୍ 1ରେ 104 ମାଇକ୍ରନରୁ ଅଧିକ ଧୂଳିକଣା ରହିଛି। ଏସବୁ ସ୍ଥାନରେ ବାୟୁରେ ମାରାତ୍ମକ PM2.5 ଧୂଳିକଣାର ପରିମାଣ ସର୍ବାଧିକ। ଯାନବାହନର ଅହେତୁକ ସଂଖ୍ୟା ବୃଦ୍ଧି ସହିତ ବର୍ଜ୍ୟବସ୍ତୁ ପରିଚାଳନାର ଅଜ୍ଞତା କାରଣରୁ ସ୍ଥିତି ଜଟିଳ ହେଉଛି ବୋଲି ପରିବେଶବିତ୍ଙ୍କ ମତ। ମୋଷ୍ଟଲି 4ଟି ଜାଗାରେ ରସୁଲଗଡ଼ ଛକ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ 8 ନମ୍ବର ଅଫିସ୍ ଏବଂ କ୍ୟାପିଟାଲ ହସ୍ପିଟାଲ, ଏ କ୍ୟାପିଟାଲ ପୋଲିସ ଷ୍ଟେସନ ଆଉ IRC ଭିଲେଜରେ, ଏଇ ଯେଉଁ 4ଟା ଜାଗାରେ ଅଲମୋଷ୍ଟ ସହର ଭିତରେ ଆମେ ପ୍ରାୟ ଷ୍ଟାଣ୍ଡାର୍ଡ଼ରୁ ବହୁତ ଅଧିକା ପାଉ। ବାୟୁ ପ୍ରଦୂଷଣକୁ ନେଇ ଆତଙ୍କିତ ରାଜଧାନୀ ବାସିନ୍ଦା ଅନେକଙ୍କ ମତରେ ନୂଆଦିଲ୍ଲୀର ଭୟଙ୍କର ବାୟୁ ପ୍ରଦୂଷଣରୁ ସମସ୍ତେ ଶିକ୍ଷା ଲାଭ କରିବା ଜରୁରୀ।
ବର୍ତ୍ତମାନ ଭେହିକୁଲାର ଟ୍ରାଫିକ୍ ପଲ୍ୟୁସନ୍ ଆଉ ଏଇ ରିଲେଟେଡ୍ ଜିନିଷ ବର୍ତ୍ତମାନ ଅତି ମାତ୍ରାରେ ବଢ଼ିଯାଇଛି। ତା ସହିତ ଭୁବନେଶ୍ୱର ସରାଉଣ୍ଡିଂରେ ବହୁତ କ୍ରସର ଚାଲିଛି, ଯେଉଁ କ୍ରସରର ଡଷ୍ଟ ଯାକ ବି ପବନରେ ଉଡ଼ିକି ଆସି ସିଟି ଭିତରକୁ ଆସୁଛି। ଏବେ ଅଳିଆ ଯେଉଁ ଯିଏ ଯେଉଁଠି ପାରୁଛି ନିଆଁ ଲଗାଇ ଦେଉଛି, ବା ଏମାନେ ବିଏମ୍ସି ବାଲା ବି ଯିଏ ନେଉଛନ୍ତି ସେମାନେ ବହୁତ ଜାଗାରେ ନିଆଁ ଲଗାଇ ଦେଉଛନ୍ତି। କିନ୍ତୁ ଏସବୁକୁ ଲୋକଙ୍କୁ ସଚେତନ କରାଇବାର ଅଛି, ନହେଲେ ସିଏ ଯେମିତି ଆମର ଦିଲ୍ଲୀ ହରିୟାଣାରେ ନଡ଼ା ପୋଡ଼ିବା ଯୋଗୁଁ ଯେଉଁ ଦିଲ୍ଲୀ ପଲ୍ୟୁସନ୍ ହୋଇଗଲା, ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା ହେବ। ଭୁବନେଶ୍ୱରରେ ବଢ଼ିଥିବା ବାୟୁ ପ୍ରଦୂଷଣକୁ ନେଇ ପରିବେଶବିତଙ୍କ ଚିନ୍ତା ବଢ଼ିଛି, ସାଧାରଣ ଲୋକେ ଆତଙ୍କିତ ହେଉଛନ୍ତି। ହେଲେ ବିଭାଗୀୟ କର୍ମଚାରୀଙ୍କ ଉଦାସୀନତା ସ୍ଥିତିକୁ ଅଧିକ ଜଟିଳ କରିଛି ବୋଲି ଅନେକଙ୍କର ମତ। ଶେଷ ଲିଗ୍ ମ୍ୟାଚ୍ରେ ଜର୍ମାନୀଠାରୁ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ନେଇକି କ'ଣ କହୁଛନ୍ତି, ଆମ ସହିତ ଅଛନ୍ତି ପୂର୍ବତନ ଭାରତୀୟ ଖେଳାଳି, ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା। ସାର୍, ଆପସେ ଜାଣିନା ଚାହିଁବେ କେ ସାର୍, ଯେଉଁ ଲାଷ୍ଟ ମ୍ୟାଚ୍ ଥା ଜର୍ମାନୀ କେ ସାଥ କେସା ଦେଖିଲେ? हमारा टीम तो इसमें मेरे हिसाब से ये अराउंड 65% ही खेल पाया, क्योंकि हमारा बहुत आज मिस पासेस हुए और आप देखिएगे तो फिर हम गोल मारने में जो उतारने में हमने हरी नहीं दिखाया। जो इन लोग ने ऑस्ट्रेलिया के साथ पहले हाफ में खेला वो गेम अभी तक नहीं दिखाया पाए, मगर ऐसे ही टीम के साथ इतना ही मौका मिलता है। हमारा जो चूक हुए चार पेनल्टी कॉर्नर्स, ये सब हम मिस नहीं कर सकते। सर, आपको लगता है कि जैसे कि सरदार सिंह हो या फिर श्रीजेश हो, जो एक्सपीरियंस प्लेयर है, तो उन लोगों का कमी महसूस होता है? गोलकीपर का ज़रूर कमी महसूस होता है, क्योंकि मेरे को आज हमारा जो भी दो गोल हुआ उसमें सेकेंड गोल तो डिफ्लेक्शन से हुआ, ज़्यादा कुछ नहीं कर सकते, बट पेनल्टी कॉर्नर तो मेरे को हिसाब से श्रीजेश है तो उसको सेव ही कर लेता, बट क्या कर सकते हैं क्योंकि उसका भी इंजुरी था इस वजह से कि उसका कमी। बट सरदारा होने से थोड़े तो फर्क पड़ता, बट ये नहीं बोल सकते इन लोग भी, ये प्लेयर भी अच्छा है। सर, जैसे कि अगले साल वर्ल्ड कप है और यहाँ से ही प्लेयर जो उनका परफॉर्मेंस दिखा जा रहा है, तो फिर क्या लगता है जो अभी टीम में प्लेयर है तो कैसा देख रहे हैं आप वर्ल्ड कप के लिए, टीम रेडी है? टीम अभी भी रेडी नहीं है, मेरे को अभी भी लग रहा है, क्योंकि हर मैच में हमको चार चार पाँच पाँच पेनल्टी कॉर्नर्स मिल रहे हैं, हम एक एक दो कन्वर्ट करने से कुछ नहीं होगा। आप देख लीजिएगा कल अर्जेंटीना जो लास्ट मिनट में भी उन लोग कन्वर्ट कर दिया, क्योंकि ये टीम सब मेंटली बड़ा स्ट्रांग होता है, क्योंकि इसमें हमको पेनल्टी कॉर्नर एज वेल अ फील्ड गोल बहुत इंपॉर्टेंट है, हम मिस नहीं कर सकते। हम जैसे भी तेज काउंटर मिलता है, कोई एक डिफेंडर कम हो गया तो उसका फायदा लेके अटैकिंग करना, अटैकिंग हॉकी खेलना बहुत जरूरी है। थैंक यू सर। ଯେମିତି ଆପଣ ଶୁଣୁଥିଲେ କି ଯଦିଓ ଜର୍ମାନୀ ବିପକ୍ଷ ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ରହିଥିଲା ଟିମ୍ ଇଣ୍ଡିଆର, କିନ୍ତୁ ଆଗକୁ ଆଟାକିଂ ଡିଫେନ୍ସ ଆଉ ମିଡ୍ଫିଲ୍ଡକୁ ସୁଧାରି ଭଲ ପ୍ରଦର୍ଶନ କରିବା ସହିତ ଆଗକୁ ଭଲ ଖେଳିବାକୁ ଆଶା ରଖିଛନ୍ତି ପୂର୍ବତନ ଭାରତୀୟ ଖେଳାଳି।